জগন্নাথ ওয়েলকম টু মাই ইউট্যুব চ্যানেল কৃতি ক্রিয়েশন চালন স্টার্ট করি আজর ব্লগ আজর ব্লগের হচ্ছে আজ গুরুদিবস তো ছুঁ আসছেন মতো পূজা করি তো মু কেতে শীঘ্র পূজা করি মোর টিকে ভিডিও করিয়ার অছি বাঘর ভিডিও তো মু যিবি তো চালন তো ଆମର ଗୁରୁ ଦିବସ ସରିଗଲା ତ ଆମେ ଟିକେ ଏବେ ମାର୍କେଟ ଯିବୁ ତ ମ୍ୟାରେଜ୍ ଭିଡ଼ିଓଟା କରିବା ପାଇଁ କିଛି ସପିଂ କରିବା ପାଇଁ ମ୍ୟାରେଜ୍ରେ କ'ଣ କ'ଣ ଦରକାର କିଣିବାକୁ ଆମେ ଯିବୁ ଏବେ ଆମେ ଚାଲିବୁ ମାର୍କେଟ ଯାଜପୁର ଲାଇନ୍ ରେ ଦୋକାନଟା ପଡ଼ିବ ଦେଖନ୍ତୁ ଏଠି ଆସିଛୁ ଆମେ ନେବାକୁ ଆନୁ ବାହାଘର ଆଜି ହବ ଆଉ ଭୋଜି ଖାଇବୁ ସମସ୍ତେ ଆସିବ ଯାହା ହେଲେ କିନ୍ତୁ ଲଗେଇଛି ଯେ ଇଏ ଖାଲି କମ୍ ଦାମିକିଆ ଦେଖିକି ନଉଛି ଦାମିକିଆ ନଉନି କିଛି ଭାଇ ଇଏ କହୁଛି ସବୁଠୁ ଶସ୍ତା ଶସ୍ତା ଜିନିଷ ଆଗକୁ ଦବ କହୁଛି ଗୋଟେ ଦିନ ଭାଇ କହୁଛି ନହେଲେ ଭିଡିଓ ସରିଲେ ଆଣି ଫେରେଇ ଦେବି ଆମ ହିରୋ ଭାଇ ସବୁବେଳେ ଦାନ୍ତ ଦେଖିବାରେ ବ୍ୟସ୍ତ ତ ଆମେ ଏଇ ଦୋକାନ ସାରା ବୁଲୁଛୁ କ'ଣ ଜିନିଷ ନବୁ ବୋଲି ବାହାଘର ପାଇଁ ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲମାଳା ଅଛି ଫୁଲମାଳା ବି ଆମେ ନବୁ ବାହାର କରିବ ବୋଲି ସବୁ ଜିନିଷ କିଣି ସାରିଲା ଏବେ ଆମେ ଯାଉଛୁ ସୁଟିଂ ସେଟକୁ ବାହା ବାବୁ ଆଉ ତାପରେ ଦେଖିବ ଏଇ ଦୋକାନଟା ଟିକେ ମେନସନ୍ କରିଦେବା ଆମ ଯାଜପୁର ଲାଇନ୍ରେ ଏ ଦୋକାନଟା ପଡ଼ିବ ଏଇଠୁ ବଢ଼ିଆ ବଢ଼ିଆ ନୂଆ ନୂଆ କଲେକ୍ସନ୍ ସବୁ ଅଛି ଫୁଲର ସେ ଭିତରେ ଆକ୍ଚୁଆଲି ତାଙ୍କର ଫୁଲ ରୁମ୍ଟା ଅଛି ଦେଖନ୍ତୁ ଆମେ ବର୍ତ୍ତମାନ ମଣ୍ଡପ ବାଗଉଛୁ ବାହାଘର ପାଇଁ ବାହାଘର ଏଇ ଜାଗାରେ କରିବୁ ମିଷ୍ଟର ଜିତର ବାହାଘର ଆଜି ମଣ୍ଡପ ସଜେଇବାରେ ବ୍ୟସ୍ତ ଅଛନ୍ତି ହୋଲିରେ ରଙ୍ଗ ବଳି ଥିଲା ବୋଧେ ସବୁ ଗୋଟେ ପରେ ଗୋଟେ ନେଇକି ଆସିଛନ୍ତି ସେପଟେ ରେଡି ହେଉଛନ୍ତି ସେଟା କେଉଁପଟେ ଭଲ ହବ ଟାଙ୍ଗିଲେ କେତେ ଟାଇମ୍ ହେଇଛି ମଝିରେ ମଝିରେ ଅଛି ବୋଧେ ତମ ଗାଲରେ ମାରିଦିଅ ଆଜି ହୋଲି ସେକେଣ୍ଡ ହୋଲି ଆଜି ବାହାର ଷ୍ଟେଜ୍ ରେଡ଼ି ଏଇ ଚାଲିଛି ମୁରୁଜ ଦିଆଦି ବ୍ରାହ୍ମଣ ଆସିନାହାନ୍ତି ଆଉ ଟିକେ ହେଲେ ଆସିକି ପହଞ୍ଚିବେ ବର୍ଷାକୁ ବହୁତ ଡର ବର୍ଷା କେତେବେଳେ ବି ହେଇପାରେ ସବୁ ଆମର ପରିଶ୍ରମ ଶୁଖୁଆ ପିଡ଼ାରେ ପଳେଇବ ବର୍ଷା ହେଲେ ବର୍ତ୍ତମାନ ବର୍ଷା ହେଇନି ଆଉ ବର୍ଷା ହେଲା ପୂର୍ବରୁ ଆମେ ସବୁ ରେଡି କରିଦେବା ଚାଲ ବର୍ତ୍ତମାନ ମେକଅପ୍ ଚାଲିଛି ଆଉ ଇଏ ଦୁଇ ଜଣ ଇଏ ତାର ଟିକେଟ୍ ଲଗେଇବ ବୋଲି ବସିଛି ଲଗା ଟିକେଟ୍ ଲଗା ଆଉ ନନା ଏପଟେ ବାହାରିଛନ୍ତି
नन्ना रेडी होती नन्ना स्टेज को जी बर्तन घर भितर अच्छे कन्या बर्तन बाहर ये देखते एपटे बाहर जापटे बर बो बाहर शाशु घर बर्तमान बाहर मंडप रेडी बर रेडी आहू एक पट आस बहु आस मौसी आस अब तो नड़िया दि रे बस एपर्ट सेपर्ट बस कैमरा के अने फाइनाली भिडियो सरी बर्षा बहुत जोर हो समय बर्षा उदा होडियोटा सारी बर्तमान किसी ना खाली हाँ टे सब भी मिलियन जीवा दरकार बहुत परिश्रम हो बहुत लोक डाकिपेटा लोक पिछा शहे टाँह लेखा ना गोटे लोक तथा आम मन को न भांगिक आगे जाम्बा बस्टन भाई चल रास्त बाय बाय टाटा खत्म चल बर्षार पा पड़ा कैमेरा झिझिल मुँह देखा टाटा।